ଓମ୍ ଶି ଆଜି ତିନି ଚାରି ଚବିଶର ସାକାର ମହାବାକ୍ୟ ମଧୁର ସନ୍ତାନମାନେ ବାବାଙ୍କ ସ୍ମୃତିରେ ସଦାସର୍ବଦା ହର୍ଷିତ ହୋଇ ରୁହ ପୁରୁଣା ଦେହର ଅଭିମାନକୁ ତ୍ୟାଗ କରି ଚାଲ କାରଣ ତୁମକୁ ଯୋଗବଳ ଦ୍ୱାରା ବାୟୁମଣ୍ଡଳକୁ ଶୁଦ୍ଧ କରିବାର ସେବା କରିବାକୁ ହେବ ପ୍ରଶ୍ନ ସ୍କଲାରସିପ୍ ନେବା ପାଇଁ ଅଥବା ନିଜେ ନିଜକୁ ରାଜତ୍ଵର ତିଲକ ଦେବା ପାଇଁ ହେଲେ କେଉଁ ପୁରୁଷାର୍ଥ କରିବା ଦରକାର ଉତ୍ତର ରାଜତ୍ଵର ତିଲକ ସେତେବେଳେ ମିଳିବ ଯେତେବେଳେ ଯୋଗ କରିବାର ପୁରୁଷାର୍ଥ କରିବ ପରସ୍ପରକୁ ଭାଇ ଭାଇ ଦୃଷ୍ଟିରେ ଦେଖିବାର ଅଭ୍ୟାସ କର ତେବେ ନାମ ତେବେ ନାମ ରୂପର ସ୍ମୃତି ସମାପ୍ତ ହୋଇଯିବ ଫାଲତୁ କଥା କେବେ ବି ଶୁଣିବା ଉଚିତ ନୁହେଁ ବାବା ଯାହା ଶୁଣାଉଛନ୍ତି ତାହା ହିଁ ଶୁଣ ଅନ୍ୟ ସବୁ କଥାରୁ କାନ ବନ୍ଦ କରିଦିଅ ପାଠପଢ଼ା ଉପରେ ପୂରା ପୂରା ଧ୍ୟାନ ଦିଅ ତେବେ ଯାଏ ସ୍କଲାରସିପ ମିଳିପାରିବ ওম শান্তি তুমি মানে জাছ আমি শ্রীমত অনুসারে নিজপা রাজধানী স্থাপন করুছ মনবাণী কর্ম দ্বারা যত সেবা করছেন সি সেত নিজর হি কল্যাণ করুচ এর গন্ডগোল করবার কোণী কথ না সেই পুরা দেহর অভিমান ছাড় ছাড়ি তুমি সেটার যাই পচি যাচ্ছ বাবাঙ্কাতে যোগ লগাই দ্বারা বহুত খুশি আসি সদা সর্বদা বাবা স্মৃতিতে রহলে খুশি হি খুশি রহব বাবা ভুলে যাওয়া হৈ যাওঁ তুমি সদা সৰ্বদা হৰ্ষিত হৈ ৰশ্যক মোৰ আত্মা আত্মাৰ পিছ মুখ দ্বাৰা কওঁ মোৰ আত্মা এই কান দ্বাৰা শুণি এই মুখ দ্বাৰা কুঁচি এইভ্যাস পৰিশ্ৰম কৰিবাংৰ স্মৃতিৰে ৰ তুমি মানে ঘৰক ফেৰি যাব এই যুগৰ যাত্ৰা হি তুমাক বহুত শক্তিশালী কৰোঁ তুমাক এতিয়ে শক্তি মিলুছে যে তুমি মানে বিশ্বৰ মালিক হৈ যাওঁছ ବାବା କହୁଛନ୍ତି ତୁମେ ମୋତେ ମନେ ପକାଅ ତେବେ ତୁମର ବିକ୍ରମ ବିନାଶ ହୋଇଯିବ ଏହି କଥା ଉପରେ ତୁମର ପକ୍କା ନିଶ୍ଚୟ ରହିବା ଦରକାର ଶେଷ ସମୟରେ ଏହି ବଶୀକରଣ ମନ୍ତ୍ର କାମରେ ଆସିବ ସମସ୍ତଙ୍କୁ ଏହି ସନ୍ଦେଶ ଦେବାକୁ ହେବ ଯେ ନିଜକୁ ଆତ୍ମା ମନେକର ଏଇ ଶରୀର ବିନାଶୀ ଅଟେ ବାବାଙ୍କର ଆଜ୍ଞା ହେଲା ମୋତେ ମନେ ପକାଅ ତେବେ ତୁମେ ପବିତ୍ର ହୋଇଯିବ ତୁମେ ଏବେ ବାବାଙ୍କର ସ୍ମୃତିରେ ରହୁଛ ତା ସହିତ ଜ୍ଞାନ ମଧ୍ୟ ରହିଛି କାରଣ ତୁମେ

ଏଠାକାର ବାୟୁମଣ୍ଡଳ ହିଁ ଏହିଭଳି ଅଟେ ଯେ ତୁମେମାନେ ଯୋଗ ବଳ ଦ୍ୱାରା ବାୟୁମଣ୍ଡଳକୁ ମଧ୍ୟ ଶୁଦ୍ଧ କରୁଛ ତୁମେ ବହୁତ ସେବା କରୁଛ ଯିଏ ନିଜର ସେବା କରୁଛି ସିଏ ଭାରତର ମଧ୍ୟ ସେବା କରୁଛି ଏହି ପୁରୁଣା ଦୁନିଆ ଆଉ ରହିବ ନାହିଁ ତୁମେ ମଧ୍ୟ ରହିବ ନାହିଁ ଏହି ଦୁନିଆ ହିଁ ନୂଆ ହୋଇଯିବ ଏହିସବୁ ଜ୍ଞାନ ଏହିସବୁ ଜ୍ଞାନ ବର୍ତ୍ତମାନ ତୁମମାନଙ୍କ ବୁଦ୍ଧିରେ ରହିଛି তুমি মানে একথা মধ্য জাগান যে কল্প পূর্বর সেবা করে সে এবে মধ্য দিন অনেক নিজ স্মান করবেন লাগি এই জ্ঞান কু শু বহুত খুশি হচ্ছেন খুশি লোম টাঙ্কুই উঠুছি সেই জ্ঞান আমি কেবে শুণি নবল তুম ঠার হি শুণ ছো ভিমার্গের তো কিছু কষ্ট না এখানে সারা পুরোনা দুনিয়া কুলব পড়ে থাকে এই বেহদর সন্ন্যাস কেবল বাবা হি কৰ থাকে কিন্তু তোমাৰ ভিতৰে মানে ক্ৰমানুচাৰে খুচি মা ক্ৰমানুসাৰে ৰ একা ভৰি নুহে জ্ঞান আৰু যোগ্য একা পৰী নুহে অন্য়বু মনুষ্য মানে দেহধাৰীমান নিকটকু যাওঁ এঠাই তুমি তিকটক আছো যাংকৰ নিজৰ দেহ নাই তুমি বা স্মৃতিৰে ৰবাৰ পুৰুষাৰ্থ যেতিয়া কৰিব লাগিব এয়া হ'ল আত্মাও পৰমাত্মা শুদ্ধ স্নেহ বা হ'ব নিৰাকাৰ তোমাৰ পাপ যেতে যে ভস্ম হবাৰে লাগিব তুমি সতেচে আকৰ্ষণীয় হৈ যাব তুমি নিজৰ ডিগ্ৰীক নিজে দেখি পাৰিব খুচিৰে ৰোঁ এতিয়া হটযোগ আচন ইত্যাদি কৰাৰ কোনো কথা হি নাই হটযোগ নুহে ଆରାମରେ ବସି କେବଳ ବାବାଙ୍କୁ ମନେ ପକାଇବାକୁ ହେବ ତୁମେମାନେ ଶୋଇ ଶୋଇ ମଧ୍ୟ ବାବାଙ୍କୁ ମନେ ପକାଇ ପାରିବ ଅବିନାଶୀ ପିତା କହୁଛନ୍ତି ମୋତେ ମନେ ପକାଅ ତେବେ ତୁମେ ସତ ପ୍ରଧାନ ହୋଇଯିବ ତୁମର ସବୁ ପାପ କଟିଯିବ ଅବିନାଶୀ ପିତା ଯିଏକି ତୁମର ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି ତାଙ୍କୁ ବହୁତ ସ୍ନେହର ସହିତ ମନେ ପକାଇବା ଦରକାର କିନ୍ତୁ ଏଥିରେ ମାୟା ବିଘ୍ନ ପକାଇଥାଏ ନିଜକୁ ଦେଖିବା ଦରକାର ଯେ ମୁଁ ବାବାଙ୍କ ସ୍ମୃତିରେ ରହି ବହୁତ ଖୁସିର ସହିତ ଭୋଜନ କରିଛି ପ୍ରିୟତମ ମାନଙ୍କୁ ପ୍ରିୟତମ ମିଳିଛନ୍ତି ତେଣୁ ନିଶ୍ଚିତ ଖୁସି ଆସିବ ନା ଏହି ଯୋଗବଳ ଦ୍ୱାରା ତୁମର ବହୁତ ରୋଜଗାର ଜମା ହୋଇଯିବ ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ ତୁମେ କ'ଣରୁ କ'ଣ ହୋଇଯାଉଛ ପୂର୍ବରୁ ତ ବୁଦ୍ଧିହୀନ ଥିଲ ଏବେ ତୁମେ ବହୁତ ବୁଦ୍ଧିମାନ ହୋଇଯାଇଛ ତୁମର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କେତେ ଶ୍ରେଷ୍ଠ ତୁମେ ଜାଣିଛ ଯେ ଯୋଗ କରି କରି ଏହି ପୁରୁଣା ଶରୀରକୁ ତ୍ୟାଗ ତ୍ୟାଗ କରିଦେବି ଏବଂ ସେଠାରେ ଯାଇ ନୂଆ ଶରୀର ଧାରଣ କରିବି କର୍ମାତୀତୀୟ ଅବସ୍ଥା ହୋଇଗଲେ ପୁରୁଣା ଶରୀରକୁ ତ୍ୟାଗ କରିଦେବି ସମୟ ଯେତିକି ଯେତିକି ସମୀପ ହୋଇ ଆସିବ ସେତିକି ସେତିକି ଘରର ବା ପରମଧାମ ସୁତି ଆସିବ ନା ବାବାଙ୍କର ଜ୍ଞାନ ହେଉଛି ବହୁତ ମିଠା ତୁମମାନଙ୍କର ବହୁତ ନିଶା ଚଢ଼ିବା ଦରକାର ଭଗବାନ ଏହି ରଥରେ ବସି ତୁମମାନଙ୍କୁ ରାଜଯୋଗର ପାଠ ପଢ଼ାଉଛନ୍ତି ଏବେ ତୁମର ଉନ୍ନତିର କଳା ହେଉଛି କଥାରେ ଅଛି ଯେତେବେଳେ ଉନ୍ନତି କଳାର ସମୟ ଆସେ ସେତେବେଳେ ସମସ୍ତଙ୍କର କଲ୍ୟାଣ ହୋଇଯାଇଥାଏ ତୁମେ କୌଣସି ନୂଆ କଥା ଶୁଣୁନାହୁଁ ଜାଣିଛ ଏକଥା ଆମେ ଅନେକ ଥର ଅନେକ ଥର ଶୁଣିଛୁ ଏବଂ ତାହା ପୁଣି ଶୁଣୁଛୁ ଏହି ଜ୍ଞାନ ଶୁଣିବା ଦ୍ୱାରା ଭିତରେ ଭିତରେ ଖୁସି ଖୁସି ଆସିବାରେ ଲାଗିବ ତୁମେ ଗୁପ୍ତ ଯୋଦ୍ଧା ଏବଂ ବହୁତ ବିଖ୍ୟାତ ମଧ୍ୟ ଅଟ ତୁମେ ଗୁପ୍ତ ଯୋଦ୍ଧା ଏବଂ ବହୁତ ବିଖ୍ୟାତ ମଧ୍ୟ ଅଟ ତୁମେ ଏ ସମଗ୍ର ସୃଷ୍ଟିକୁ ସ୍ୱର୍ଗ କରୁଛ ସେଥିପାଇଁ ଦେବୀମାନଙ୍କର ଏତେ ପୂଜା ହେଉଛି ଯିଏ କରାଉଛନ୍ତି ଏବଂ ଯିଏ କରୁଛନ୍ତି ଭକ୍ତି ମାର୍ଗରେ ଉଭୟଙ୍କର ପୂଜା ହେଉଛି ତୁମେ ଜାଣିଛ ବର୍ତ୍ତମାନ ଦେବୀ ଦେବତା ଧର୍ମର କଲମୀ ଲାଗୁଛି ଅର୍ଥାତ ସ୍ଥାପନା ହେଉଛି তুমি নিজ মস্তকরে পাঠ পড়া আধারে তিলক লগাও তেমন তিলক লগাইবার প্রথা এবেঠার হি আর হয়েছি যে বহুত ভালোভাবে পাঠ পড়ে সে নিজক বৃত্তি পাইবার যোগ্য করে পে পান যোগর যাত্রা করার পুরসার্থ করা উচিত নিজক আত্মা ভাই ভাই দৃষ্টিরে দেখ তেমন নাম রূপর স্মৃতি সমাধ হয়ে যাব কিন্তু সে পরিশ্রম করা পড়ব ବହୁତ ଧ୍ୟାନ ଦେବାକୁ ହେବ ବ୍ୟର୍ଥ କଥା କେବେ ବି ଶୁଣିବା ଉଚିତ ନୁହେଁ ବାବା କହୁଛନ୍ତି ମୁଁ ଯାହା ଶୁଣାଉଛି ତାହା ହିଁ ଶୁଣ ଲଢ଼େଇ ଝଗଡ଼ାର କଥା କେବେ ବି ଶୁଣ ନାହିଁ କାନକୁ ବନ୍ଦ କରିଦିଅ ସମସ୍ତଙ୍କୁ ଶାନ୍ତିଧାମ ଏବଂ ସୁଖଧାମର ରାସ୍ତା ଦେଖାଅ ଯିଏ ଯେତେ ଅନ୍ୟମାନଙ୍କୁ ରାସ୍ତା ଦେଖାଇବେ ସେତେ ତାଙ୍କୁ ଲାଭ ମିଳିଥାଏ ରୋଜଗାର ଜମା ହୋଇଥାଏ ବାବା ସମସ୍ତଙ୍କୁ ଦିବ୍ୟ ଗୁଣରେ ସୁସଜିତ କରି ଘରକୁ ନେଇଯିବା ପାଇଁ ଆସିଛନ୍ତି ବାବା ତୁମମାନଙ୍କର ସଦାସର୍ବଦା ସହଯୋଗୀ ହୋଇ ରହିଛନ୍ତି ଯେଉଁମାନେ ବାବାଙ୍କର ସହଯୋଗୀ ହୋଇଛନ୍ତି ସେମାନଙ୍କର ବାବା ବହୁତ ସ୍ନେହ ବାବା ବହୁତ ସ୍ନେହରେ ରଖିଛନ୍ତି ଯେଉଁମାନେ ଅନେକକୁ ରାସ୍ତା ଦେଖାନ୍ତି ସେମାନଙ୍କୁ ବାବା ମଧ୍ୟ ବହୁତ ମନେ ପକାଇଥାନ୍ତି ସେମାନଙ୍କୁ ମଧ୍ୟ ବାବାଙ୍କର ମନେ ପକାଇବାର ଆକର୍ଷଣରେ ଅନୁଭବ ହୋଇଥାଏ ଯୋଗ ଦ୍ୱାରା ହିଁ ଆତ୍ମାରେ ଥିବା କଳଙ୍କି ଛାଡ଼ିଯିବ ବାବାଙ୍କୁ ମନେ ପକାଇବା ଅର୍ଥାତ୍ ପରମଧାମ ଘରକୁ ମନେ ପକାଇବା তেমু সদা স্বদা বাবা বাবা এহাই এ বহ্মণ মান আত্মিক যাত্রা তুমি পরমাত্মাকে মনে পকাই পকাই নিজ ঘর পরমধাম যাই পৌঁছি যত যেতে দেহী অভিমানী হবার পুরুষার্থ করব সেতে কর্মেদ্রিয়গুড়ি তুমর বশীভূত হয়ে চাল কর্মেন্দ্রিয় বর্শীভূত করবার একমাত্র উপায় হচ্ছে যুগ তুমি হচ্ছ আত্মিক স্বদর্শন চক্রধারী ব্রাহ্মণ কূল এ হচ্ছে তুমর সর্বোত্তম শ্রেষ্ঠ কূল এই ব্রাহ্মণ কূল হেছি দেবতা মানক କୂଳଠାରୁ ମଧ୍ୟ ଉଚ୍ଚ କାରଣ ତୁମକୁ ଶିବ ବାବା ନିଜେ ପାଠ ପଢ଼ାଉଛନ୍ତି ତୁମେ ବାବାଙ୍କ ଠାରୁ ବିଶ୍ୱର ରାଜତ୍ୱ ରୂପୀ ସମ୍ପତ୍ତି ନେବା ପାଇଁ ବାବାଙ୍କର ହେଉଛ ବାବା ବାବା କହିବା ଦ୍ୱାରା ହିଁ ସମ୍ପତ୍ତି ନେବାର ଅନୁଭବ ହେଉଛି ଶିବଙ୍କୁ ହିଁ ସବୁବେଳେ ବାବା ବାବା ବୋଲି କହିଥାନ୍ତି ତେବେ ଶିବ ବାବା ହିଁ ହେଉଛନ୍ତି ସମସ୍ତଙ୍କର ସଦ୍ଗତିଦାତା ଅନ୍ୟ କେହି ବି ସଦ୍ଗତି ଦେଇପାରିବେ ନାହିଁ ସତ୍ୟ ସଦ୍ଗୁରୁ ଏକମାତ୍ର ନିରାକାର ଶିବ ବାବା ହିଁ ଯିଏକି ଅଧାକଳ୍ପରେ ରାଜତ୍ଵ ଦେଇ ଯାଉଛନ୍ତି ତେବେ ମୂଳ କଥା ହେଲା ଯୋଗ ଅନ୍ତିମ ସମୟରେ ଯେପରି ଶରୀରରେ ଅଭିମାନ ତଥା ଧନ ଦୌଲତ ଇତ୍ୟାଦି ମନେ ନ ପଡ଼ୁ ନଚେତ୍ ପୁଣି ପୁନର୍ଜନ୍ମ ନେବାକୁ ପଡ଼ିବ ଭକ୍ତିମାର୍ଗରେ କାଶୀରେ ଶିବଙ୍କ ଉପରେ ବଳି ପଡ଼ିଥାନ୍ତି ତୁମେମାନେ ମଧ୍ୟ ବର୍ତ୍ତମାନ ବଳି ପଡ଼ୁଛ ଅର୍ଥାତ୍ ତୁମେ ବାବାଙ୍କର ହୋଇଛ ଭକ୍ତିମାର୍ଗରେ କାଶୀରେ ବଳି ପଡ଼ୁଛନ୍ତି ଏବଂ ଡାକୁଛନ୍ତି ମୋର ସବୁ ପାପ କଟିଗଲା କିନ୍ତୁ କେହି ବି ପରମଧାମ ଘରକୁ ଫେରିଯାଇପାରନ୍ତି ନାହିଁ ଯେତେବେଳେ ସବୁ ଆତ୍ମା ଉପରୁ ଏଠାକୁ ଆସିଯିବେ ତେବେ ପୁଣି ବିନାଶ ହେବ ବାବା ମଧ୍ୟ ଯିବେ ଓ ତୁମେମାନେ ମଧ୍ୟ ଯିବ କହୁଛନ୍ତି ପାଣ୍ଡବମାନେ ପାହାଡ଼ ଉପରୁ ପଡ଼ି ମୃତ୍ୟୁବରଣ କଲେ ତେବେ ଏହା ତ ଯେପରି ଆତ୍ମହତ୍ୟା କରିବା ହେଲା ନା ବାବା ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝାଉଛନ୍ତି ଏବଂ କହୁଛନ୍ତି ପିଲାମାନେ ସମସ୍ତଙ୍କର ସଦ୍ଗତିଦାତା ଏକମାତ୍ର ମୁ ହିଁ ଅଟେ କୌଣସି ଦେହଧାରୀ ତୁମର ସଦ୍ଗତି କରିପାରିବେ ନାହିଁ ଭକ୍ତିମାର୍ଗରେ ତୁମେ ସିଢ଼ିରେ ତଳକୁ ଖସି ଖସି ଆସିଲ ଶେଷ ସମୟରେ ବାବା ଏଠାକୁ ଆସି ତୁମକୁ ଏକଦମ ଉପରକୁ ନେଇଯାଉଛନ୍ତି ଏହାକୁ ହିଁ କୁହାଯାଉଛି ଅବିନାଶୀ ସୁଖର ଲଟେରୀ ଦୁନିଆରେ ଘୋଡ଼ା ଦୌଡ଼ କରିଥାନ୍ତି କିନ୍ତୁ ଏହା ହେଉଛି ତୁମର ଆତ୍ମାମାନଙ୍କର ଦୌଡ଼ କିନ୍ତୁ ଏଠାରେ ମାୟାର ପ୍ରଭାବ ଥିବା କାରଣରୁ ଦୁର୍ଘଟଣା ହୋଇଯାଉଛି ଅର୍ଥାତ୍ ବାବାଙ୍କୁ ଛାଡ଼ପତ୍ର ଦେଇ ଚାଲିଯାଉଛନ୍ତି ମାୟା ବାବାଙ୍କ ଠାରୁ ତୁମର ବୁଦ୍ଧିଯୋଗକୁ ତୁଟାଇ ଦେଉଛି କାମ ବିକାର ଦ୍ୱାରା ପରାଜିତ ହୋଇଯିବା କାରଣରୁ କାମ ବିକାର ଦ୍ୱାରା ପରାଜିତ ହୋଇଯିବା କାରଣରୁ କରିଥିବା ସମସ୍ତ ରୋଜଗାରକୁ ସମାପ୍ତ କରିଦେଉଛନ୍ତି କାମ ବିକାର ହେଉଛି ବହୁତ ବଡ଼ ଭୂତ তুমি কাম বিকার উপরে বিজয়ী হলে হি জগজিত হয়ে পার লক্ষ্মী নারায়ণ জগজ্জিত না বাবা কুমার এই অন্তিম জন্মরে তুমি নিশ্চিত পবিত্র রহবা হব তেবে যাই বিজয়ী হব পরাজিত পাজ যাব এ তোমার মৃত্যু লোকরে অন্তিম জন্ম অমর লোকের একইশ জন্ম এবং মৃত্যু লোকের তেষট্টি জন্ম এই রহস্যক বাবা হি বুঝাও এবার তুমি নিজে হৃদয় পচার যে মুমী নারায়ণ হবার যোগ্য হলে নি যেতে যেতে ধারণা হওয়ার লাগিব সেতে সেতে খুশি মধ্যে আসব কিন্তু যদি ভাগ্যের নাহে তেমনি মায়া টিষ্ঠা দেব না এই মধুবন প্রভাব দিনকু দিন বড় লাগিব। কারণ মুখ্য বেট্রি অর্থাৎ শিব বাবা এইটার অতি যে যোগ্য সেবাধারী সন্তান সে বাংলার বহুত প্রিয় হয়ে থাকে যে বহুত ভালো সেবধারী সেমান বাবা বাছি বাছি সচ লাইট বা শক্তির কিরণ দি तेबेसी निश्चित भावना बाबा मन पकाउथ्यो सेवाधारी सन्तु बाबा दादा उभय मन पकेँ जवाइ तार प्रत्युत्तर बाबा मन पकेँदा गोटे पक्षले सारा दुनियाँ अन्य पक्ष त्राह्मण सन्तछ तुमे हेछ सर्वोच्च पिताको सन्त जि समर सद्गति दाता अटंती ତୁମର ଏହି ଜନ୍ମ ହୀରା ସଦୃଶ ଅଟେ ଆମକୁ କଉଡ଼ିରୁ ହୀରା ସଦୃଶ ବାବା ହିଁ କରୁଛନ୍ତି ଆମକୁ ଅଧାକଳ୍ପ ପାଇଁ ଏତେ ସୁଖ ଦେଉଛନ୍ତି ଯେ ପୁଣି ତାଙ୍କୁ କେବେ ବି ମନେ ପକାଇବାର ଆବଶ୍ୟକତା ହିଁ ପଡ଼ିବ ନାହିଁ ବାବା କହୁଛନ୍ତି ପିଲାମାନେ କେତେ ଅମାପ ସମ୍ପତ୍ତି ମୁଁ ତୁମମାନଙ୍କୁ ଦେଉଛି ବର୍ତ୍ତମାନ ତୁମେ ସେସବୁକୁ ହରାଇ ବସିଛ କେତେ ହୀରା ନୀଳା ମୋତେ ମନ୍ଦିରରେ ଲଗାଇଛ ଏବେ ତ ଦେଖ ହୀରାର ମୂଲ୍ୟ କେତେ ବଢ଼ିଗଲାଣି ଆଗରୁ ହୀରା କିଣିବା ବେଳେ ମଧ୍ୟ ଲାଭ ଲାଭ ମିଳୁଥିଲା এবে এবার পনিপরিবাধ্য লাভ অর্থাৎ কিছু অধিক দেউ দে তুমি জাগিছ যে রাজ্য কিপর নেই এপরি কিপর হরাইল এবে পুনি রাজ্য নেউছ। এই জ্ঞান বহুত আশ্চর্যজনক জ্ঞান কিন্তু এই জ্ঞান কাহা কাহা বুদ্ধিরে বহুত কষ্টরে ধারণ হচ্ছে যদি রাজ্ব নেবার অবে ପୂରାପୂରା ଶ୍ରୀମତରେ ଚାଲିବାକୁ ହେବ ନିଜର ମତ କୌଣସି କାମରେ ଆସିବ ନାହିଁ ଯଦି ବଞ୍ଚିଥାଉ ଥାଉ ବାନ ପ୍ରସ୍ତି ହେବାକୁ ଚାହୁଁଛ ତେବେ ଏସବୁକୁ ଛାଡ଼ିବାକୁ ପଡ଼ିବ ବାବାଙ୍କର ଉତ୍ତରାଧିକାରୀ ହେବାକୁ ପଡ଼ିବ ଭକ୍ତି ମାର୍ଗରେ ମଧ୍ୟ ଭଗବାନଙ୍କୁ ଉତ୍ତରାଧିକାରୀ କରିଥାନ୍ତି ଏବଂ ଦାନ କରିଥାନ୍ତି କିନ୍ତୁ ତାହା ହେଉଛି ଅଳ୍ପ କାଳର ଏଠାରେ ତ ବାବାଙ୍କୁ ଜନ୍ମ ଜନ୍ମାନ୍ତର ପାଇଁ ଉତ୍ତରାଧିକାରୀ କରିବାକୁ ହେବ ଗାୟନ ମଧ୍ୟ ରହିଛି ବାବାଙ୍କୁ ଅନୁସରଣ କର ଯେଉଁମାନେ ଅନୁସରଣ କରୁଛନ୍ତି ସେମାନେ ଉଚ୍ଚ ପଦ ପାଉଛନ୍ତି ଗାୟନ ମଧ୍ୟ ରହିଛି ଯେଉଁମାନେ ଅବିନାଶୀ ପିତାଙ୍କର ସନ୍ତାନ ହେଲେ ହିଁ ଅବିନାଶୀ ସମ୍ପତ୍ତିରେ ଅଧିକାରୀ ହୋଇପାରିବ ଶିବ ବାବା ତ ହେଉଛନ୍ତି ଦାତା ଏହି ଭଣ୍ଡାର ତ ତାଙ୍କର ଭକ୍ତିରେ ଭଗବାନଙ୍କର ଅର୍ଥେ ଯେଉଁମାନେ ଦାନ କରୁଛନ୍ତି ସେମାନଙ୍କୁ ପରବର୍ତ୍ତୀ ଜନ୍ମରେ ଅଳ୍ପ ସମୟ ପାଇଁ ସୁଖ ମିଳିଯାଉଛି କିନ୍ତୁ ତାହା ତାହା ହେଉଛି ପରୋକ୍ଷ ଏହା ହେଉଛି ପ୍ରତ୍ୟକ୍ଷ ଶିବ ବାବା ତୁମକୁ ଏକୋଇଶ ଜନ୍ମ ପାଇଁ ଦେଉଛନ୍ତି

ତେବେ ଦୈବୀ ଗୁଣ ବି ଧାରଣ କର ଏବଂ ଅନ୍ୟର ଅବଗୁଣକୁ ମଧ୍ୟ ଦେଖ ନାହିଁ ଆଚ୍ଛା ମିଠା ମିଠା ଶିଖିଲେ ଧ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହବରା ସ୍ମୃତି ଏବଂ ସୁପ୍ରଭାତ ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମା ପିତାଙ୍କୁ ନମସ୍ତେ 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 ମୁଖ୍ୟ ସାର୍ ଏକ ନମ୍ବର ଅବିନାଶୀ ପିତାଙ୍କଠାରୁ ସର୍ଚ୍ଚଲାଇଟ୍ ଅର୍ଥାତ୍ ଶକ୍ତିଶାଳୀ କିରଣ ନେବାକୁ ହେଲେ ତାଙ୍କର ସହଯୋଗୀ ହେବାକୁ ପଡ଼ିବ ମୁଖ୍ୟ ବ୍ୟାଟେରୀ ସହିତ ନିଜର ବ୍ୟାଟେରୀକୁ ସଂଯୋଗ କରିବାକୁ ହେବ କୌଣସି ବି କଥାରେ ସମୟକୁ ନଷ୍ଟ କରିବା ଉଚିତ ନୁହେଁ ଦୁଇ ନମ୍ବର ସ୍ୱଚ୍ଛା ରୋଜଗାର କରିବା ପାଇଁ ତଥା ଭାରତର ପ୍ରକୃତ ସେବା କରିବା ପାଇଁ ଏକମାତ୍ର ବାବାଙ୍କର ସ୍ମୃତିରେ ରହିବାକୁ ହେବ କାରଣ ଯୋଗ ଦ୍ୱାରା ହିଁ ବାୟୁମଣ୍ଡଳ ଶୁଦ୍ଧ ହୋଇଥାଏ ଆତ୍ମା ସତ ପ୍ରଧାନ ହୋଇଥାଏ ଅପାର ଖୁସିରେ ଅନୁଭବ ହୋଇଥାଏ ଏବଂ କର୍ମେନ୍ଦ୍ରିୟ ଗୁଡ଼ିକ ଅଧୀନରେ ରହିଥାନ୍ତି ଆଜିର ବରଦାନ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ମନପସନ୍ଦ ସଫଳତା ପ୍ରାପ୍ତ କରୁଥିବା ସିଦ୍ଧି ସ୍ୱରୂପ ଆତ୍ମାଭବ ତୁମେ ସମସ୍ତେ ନିଜର ସୌ ପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନ କରିବାର ସେବାରେ ଲାଗି ରହିଛ ସମସ୍ତଙ୍କର ମନ ଭିତରେ ଏହି ଉମଙ୍ଗ ଉତ୍ସାହ ରହିଛି ଯେ ଏହି ବିଶ୍ୱକୁ ପରିବର୍ତ୍ତନ କରିବାକୁ ହିଁ ହେବ ଏବଂ ଏହି ନିଶ୍ଚୟ ମଧ୍ୟ ରହିଛି ଯେ ବିଶ୍ୱର ପରିବର୍ତ୍ତନ ନିଶ୍ଚିତ ହେବ ତେବେ ଯେଉଁଠି ସାହସ ଅଛି ସେଠାରେ ଉମଙ୍ଗୋତ୍ସାହ ମଧ୍ୟ ନିଶ୍ଚିତ ରହିଛି ସୋ ପରିବର୍ତ୍ତନ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ କାର୍ଯ୍ୟରେ ମନ ପସନ୍ଦିଆ ସଫଳତା ପ୍ରାପ୍ତ ହୋଇଥାଏ କିନ୍ତୁ ଏହିଭଳି ସଫଳତା ସେତେବେଳେ ପ୍ରାପ୍ତ ହୋଇଥାଏ ଯେତେବେଳେ ଏକା ସମୟରେ ନିଜର ମନୋବୃତ୍ତି ବିଚାରର ତରଙ୍ଗ ଏବଂ ବାଣୀ ତିନୋଟିଯାକ ଶକ୍ତିଶାଳୀ ହୋଇଥାଏ ଶୋଗାନ ଯେତେବେଳେ ତୁମର ବାଣୀରେ ସ୍ନେହ ଏବଂ ସଂଯମ ରହିବ ସେତେବେଳେ ହିଁ ବାଣୀର ଶକ୍ତି ଜମା ହେବ ଓମ୍ ଶାନ୍ତି